କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଶାଳଣିଆ ନିକଟସ୍ଥ ଗେଡ଼ମା ପଞ୍ଚାୟତର ଭାଟିଆଶୁଣି ପଡ଼ିଆରେ ଆରମ୍ଭ ହୋଇଛି ପ୍ରସିଦ୍ଧ ମକର ମେଳା। 15 ଦିନ ଧରି ଚାଲିବାକୁ ଥିବା ଏହି ମେଳାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଆଶା କରାଯାଉଛି। ଆଜି ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ମା ଭାଟିଆଶୁଣିଙ୍କ ନିକଟରେ ଆରମ୍ଭ ହୋଇଛି ହୋମଯଜ୍ଞ। ଆଜି ପ୍ରଭାତରୁ କଳସ ଶୋଭାଯାତ୍ରା କରାଯାଇ କଳସଗୁଡ଼ିକୁ ଯଜ୍ଞ ମଣ୍ଡପରେ ସ୍ଥାପନ କରିବା ପରେ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ସେହିପରି ପୂଜକମାନଙ୍କ ଦ୍ୱାରା ମା ଭାଟିଆଙ୍କ ପୂଜାର୍ଚ୍ଚନା ଚାଲୁ ରହିଛି। 3 ଦିନ ଧରି ଚାଲିବାକୁ ଥିବା ଏହି ହୋମଯଜ୍ଞରେ ହଜାର ହଜାର ଶ୍ରଦ୍ଧାଳୁ ଯୋଗଦେଇ ମାଙ୍କ ପାଖରେ ପୂଜାର୍ଚ୍ଚନା କରୁଛନ୍ତି। ଏଥିପାଇଁ ଆଜି ମନ୍ଦିରରେ ପ୍ରବଳ ଜନସମାଗମ ହୋଇଥିଲା। ଭକ୍ତମାନେ ନିଜ ନିଜର ମାନସିକ ପୂରଣ ପାଇଁ ମା ଭାଟିଆଶୁଣିଙ୍କ ନିକଟରେ ପୂଜାର୍ଚ୍ଚନା କରିଛନ୍ତି। ଭକ୍ତମାନେ ସୁଚାରୁ ରୂପେ ପୂଜାର୍ଚ୍ଚନା କରିବା ପରେ ଭକ୍ତମାନେ ସୁଚାରୁ ରୂପେ ପୂଜାର୍ଚ୍ଚନା କରିବା ପାଇଁ କମିଟି ପକ୍ଷରୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି। ଶତାଧିକ ଭୋଗ ଦୋକାନ ସାଙ୍ଗକୁ ମାଟି ଘୋଡ଼ାର ପସରା ମେଲିଛନ୍ତି କୁମ୍ଭକାରମାନେ। ପ୍ରଥା ଅନୁଯାୟୀ ମା ଭାଟିଆଶୁଣିଙ୍କ ନିକଟରେ ମାଟି ଘୋଡ଼ା ବସାଇଲେ ନିଜର ମନସ୍କାମନା ପୂରଣ ହୋଇଥାଏ ବୋଲି ପ୍ରବାଦ ଅଛି। କିମ୍ବଦନ୍ତୀ ଅନୁଯାୟୀ ପୂର୍ବେ ଏଠାରେ ଭାଟିଆ ବୋଲି ଏକ ଗ୍ରାମ ଥିବାବେଳେ ଗ୍ରାମଟି କାଳକ୍ରମେ ନିଶ୍ଚିହ୍ନ ହୋଇଯାଇଥିଲା। ମା ଏଠାରେ ଏକ ବୁଦା ମୂଳେ ଥିବାବେଳେ ସ୍ୱପ୍ନାଦେଶ ହେବା ପରେ ବଣବୁଦା ସଫା କରାଯାଇ ମାଙ୍କୁ ସେହି ବଟବୃକ୍ଷ ମୂଳେ ରଖାଯାଇ ପୂଜା କରାଯାଉଛି। ମାଙ୍କ ପାଖରେ ଯେଉଁ ଭକ୍ତ ଯାହା ମାନସିକ କରି ମାଗିଛି, ମା ତାକୁ ଅଚିରେ ପୂରଣ କରିଛି ବୋଲି ଲୋକମାନଙ୍କ ମନରେ ବିଶ୍ୱାସ ଅଛି।